बुलवा में जगह था नहीं ए वर्षा बुलवा में जगह रखे जल्दी ଆଜ୍ଞା ଗୋଟେ ବାସନା ତେଲ ମାଖି ଦେଇଛି ଆଉ କାଟେ ଡାକ ସେ ବୁଢା ଡାକ କାହାକୁ ଡାକିବି ତ ବୁଢା କୁ ଡାକ ଦେଖିବୁ ଦେଖିବୁ ଏଇଟା ବାବୁ ଆସିଗଲେ ଆଉ ଆସିବାରେ କିଛି ଅସୁବିଧା ହେଇନି ତ ନା ସାର୍ ଆରେ କଣ ଯେ ଜେଜେ ଡାକୁନ ଇଏ ପରେ ଆମ ଗାଁର ଜେଜେ ନା କଣ ବଡ ବାବୁ ମୋ ମା ଆସିବେ ଆଉ ଆଜି ଘରଟା ପୁରା ପୁରିଲା ପୁରିଲା ଲାଗୁନି ତମେ ତ ପୁରା ଜେମ୍ସ ବଣ୍ଡ ଆଉ ବଣ୍ଡ ଆରେ କ୍ଷୀରି ଦଉନୁ ଜମା ନୁହେଁ ତମ ଉପରେ ଡାଇବେଟିସ୍ ଗୋଟେ ଅଧେ ଖାଇଲେ ମନା କଲି ନା ତମେ କୋଉଠି ଏଣ୍ଟ୍ରିରେ କରିଥିଲ ମତେ କହିଲ ତମେ କୋଉଠି ଆର୍କିଟେକ୍ଚର କରିଥିଲ why are you talking so dumb I'm not talking dumb you being silly I am not being silly just look at the structures and blueprints of course I'm looking at it I'm sorry ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲେ ସେ ତା ଚେଷ୍ଟା ନିଶ୍ଚୟ ସଫଳ ହେବ ବୁଢା ମନେ ଗଲେ ନିଜକୁ ଭୁଲି ଆଉ ଜଣଙ୍କୁ ନିଜ ଭିତରେ ଆପଣେଇବା ଏତେ ସହଜ ବି ତ ନୁହେଁ ଡର ଲାଗୁଛି ଯାହା କରୁଛି ଠିକ୍ କରୁଛି ତ ମୁଁ ବି ଏତେ ସହଜରେ ଛାଡ଼ିଆ ଜନ୍ତୁ ନୁହେଁ ଏଇଠି କଣ ଦେଖୁଛୁ ଗୋଟେ ବାଳ ରଞ୍ଜନା ନା କଣ